ଆପଣ ଯେକୌଣସି ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲିବେ, ସେମାନେ ଆପଣଙ୍କୁ ଏକ ଚେକ୍ ବୁକ୍ ଇସ୍ୟୁ କରିଦିଅନ୍ତି, ଯାହାଦ୍ୱାରା ଆପଣ ହାତାହାତି ନଗଦ ଟଙ୍କା ନ ଦେଇ ଚେକ୍ ମାଧ୍ୟମରେ ଅନ୍ୟ ଜଣଙ୍କୁ ଟଙ୍କା ଦେଇପାରିବେ। କିମ୍ବା ଆପଣଙ୍କୁ ଏକ ବଡ଼ ପରିମାଣର ଟଙ୍କା ଉଠାଇବାର ଅଛି, ଯାହା ଏଟିଏମ୍ କାର୍ଡ଼ର ଲିମିଟ୍ ଠାରୁ ଅଧିକ, ତେବେ ଆପଣ ଚେକ୍ ମାଧ୍ୟମରେ ନିଜ ଆକାଉଣ୍ଟରେ ଥରକରେ ଅଧିକ ପରିମାଣର ଟଙ୍କା ଉଠାଇ ପାରିବେ। କିନ୍ତୁ ଆପଣ ଜାଣନ୍ତି କି, ଏହି ଚେକ୍କୁ ନିରାପଦ ଭାବରେ ଭରିବେ କିପରି? ଆଜି ଆମେ ଜାଣିବା ଏହି ଚେକ୍ ମାଧ୍ୟମରେ ଟଙ୍କା ଉଠାଇବା ଓ ଅନ୍ୟ ଜଣକୁ କେମିତି ଟ୍ରାନ୍ସଫର୍ କରିବା। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଇଏ ହେଉଛି ଏକ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଚେକ୍। ଆପଣ ଯେବେ ବି କାହାକୁ ଚେକ୍ ଦେବେ, ଆପଣଙ୍କୁ ଯେଉଁଠି ଯେଉଁଠି ରେଡ୍ କଲର୍ ଦେଖୁଛନ୍ତି, ଏହି ପାଞ୍ଚଟି ଜାଗା କମ୍ପଲସରି ଆପଣଙ୍କୁ ଭରିବାକୁ ପଡ଼ିବ। ଯଦି ଏହି ପାଞ୍ଚଟିରୁ କୌଣସି ବି ଯଦି ଗୋଟିଏ ଆପଣ ଭରିବେନି, ତେବେ ଚେକ୍ଟି ଭ୍ୟାଲିଡ୍ ହେବ ନାହିଁ। ଚେକ୍ର ଡାହାଣ ପଟର ଉପର କୋଣରେ ଡେଟ୍ ଲେଖିବାକୁ ପଡ଼ିଥାଏ। ଆପଣଙ୍କୁ ଯେଉଁଦିନ ଚେକ୍ ଅନ୍ୟ ଜଣକୁ ଦେବେ, ସେହି ଦିନର ଡେଟ୍ ଦେବେ ଓ ସେହି ଦିନଠାରୁ 90 ଦିନ, ମାନେ 3 ମାସ ପର୍ଯ୍ୟନ୍ତ ଚେକ୍ଟି ଭ୍ୟାଲିଡ୍ ଓ ତାପରେ ଚେକ୍ ଇନଭ୍ୟାଲିଡ୍ ହେଇଯିବ। ତେଣୁ ଆପଣ ଚେକ୍ ଯାହାକୁ ଦେବେ, ସେହି ବ୍ୟକ୍ତିଟି 3 ମାସ ମଧ୍ୟରେ ଚେକ୍ ମାଧ୍ୟମରେ ଆପଣ ଆକାଉଣ୍ଟରୁ ଟଙ୍କା ନେଇପାରିବେ। ଇଏ ହେଉଛି ପେ। ଯାହାଙ୍କ ନାମରେ ଟଙ୍କା ଦିଆଯିବ, ତାଙ୍କର ନାମ ଲେଖାଯିବ ଏବଂ ବ୍ୟାଙ୍କ ଆକାଉଣ୍ଟରେ ଥିବା ତାଙ୍କର ନାମ ସହିତ ପୁରା ମେଳ ଖାଉଥିବା ଦରକାର। ତ ତଳେ ରୁପିଜ୍। ରୁପିଜ୍ରେ ଆପଣ କେତେ ପରିମାଣର ଟଙ୍କା ଦେବେ, ତାହାକୁ ଅକ୍ଷରରେ ଲେଖିବେ ଏବଂ ରୁପିଜ୍ର ଠିକ୍ ତଳେ ଡାହାଣ ପଟେ ଯେଉଁ ଟଙ୍କାର ସିମ୍ବଲ୍ ଥିବା ବାକ୍ସ ଅଛି, ସେଠି ଆପଣ ଟଙ୍କାଟିକୁ ଅଙ୍କରେ ଲେଖିବେ ଏବଂ ଏହାର ଠିକ୍ ତଳେ ଯେଉଁଠି ଆପଣଙ୍କର ନାମ ଲେଖା ହୋଇଛି, ତାର ଉପରେ ଆପଣ ନିଜର ଦସ୍ତଖତ କରିବେ। ତେବେ ଚାଲନ୍ତୁ, ଏକ ଚେକ୍କୁ ଆମେ ଭରି ଦେଖିବା। ଏବେ ଆମେ ଚେକ୍ର ଡାହାଣ ପଟର ଉପରେ ଭାଗରେ ଥିବା ବାକ୍ସ ଗୁଡ଼ିକରେ ତାରିଖ, ମାସ ଏବଂ ବର୍ଷ ଲେଖିବା। ଡି ଡି, ଡି ଡିର ମାନେ ହେଉଛି ଡେଟ୍, ମାନେ ତାରିଖ ଲେଖିବା ଏବଂ ଏମ୍ ଏମ୍, ଏମ୍ର ମାନେ ହେଉଛି ମନ୍ଥ, ମାନେ ମାସ ଲେଖିବା ଏବଂ ୱାଇ ୱାଇ ୱାଇରେ ବର୍ଷ ଲେଖିବା। ତ ଆଜିର ତାରିଖ 25 ଜୁଲାଇ 2021। ତ ଆମେ ଡି ଡିରେ ତାରିଖ ଲେଖିବା 2/5, ମାସ ଜୁଲାଇ 7, 07, ବର୍ଷ 2021, 2021। ଏବଂ ପେରେ ଆମେ ଯାହାକୁ ଆମେ ଟଙ୍କା ଦେବା, ତାଙ୍କର ପୁରା ନାମ ପେକୁ ଲଗାଇ ଲେଖିବା ଏବଂ ସଠିକ୍ ଭାବରେ ଲେଖିବା, ଯେମିତିକି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ସମ୍ପୂର୍ଣ୍ଣ ଭାବରେ ମେଳ ଖାଉଥିବ। ତ ଆମେ ତାଙ୍କର ନାମ ଲେଖିବା। ନାମକୁ ଆମେ ଏହିଭଳି ଭାବରେ ଲେଖିବା, ଯେମିତି କୌଣସି କଟାକଟି ଏବଂ ଓଭର ରାଇଟିଂ ହୋଇନଥିବ। ଏବଂ ନାମର ତଳେ ରୁପିଜ୍ ଲେଖା ଅଛି, ତ ରୁପିଜ୍ ଜାଗାରେ ଆମେ କେତେ ଟଙ୍କା ସେଇ ବ୍ୟକ୍ତିଙ୍କୁ ଦେବା, ତାହା ଆମେ ଅକ୍ଷରରେ ଆମେ ଲେଖିବା। ତ ଆମେ 50,000 ଦେବା, ତ ଆମେ ଲେଖିବା 50,000 ଏବଂ 50,000 ଲେଖି ସାରିଲା ପରେ ଶେଷରେ ଓନ୍ଲି ଲେଖିବାକୁ କେବେ ବି ଭୁଲିବା ନାହିଁ। କାରଣ ଆମେ ଚେକ୍ ଦେଇ ସାରିଲା ପରେ ସେ 50,000 ପରେ ବି କୌଣସି ଯଦି ଅନ୍ୟ କିଛି ଲେଖି ଦେଇପାରନ୍ତି, ତ ଆମର ଆମାଉଣ୍ଟଟି ଚେଞ୍ଜ ହେଇଯାଇଥାଏ। ତେଣୁକରି ଆମେ ଲେଖି ସାରିଲା, 50,000 ଲେଖି ସାରିବା ପରେ ଓନ୍ଲି ଲେଖିଦେବା ଏବଂ ଠିକ୍ ଟଙ୍କାର ଯେଉଁ ଚିହ୍ନ ଅଛି, ସେଇ ବାକ୍ସରେ ଆମେ ଅଙ୍କରେ 50,000 ଲେଖିବା ଏବଂ 50,000 ଲେଖି ସାରିବା ପରେ ଗୋଟିଏ ଗାର ଦେଇ ତାକୁ ଏଇଠି, ମାନେ ଆଉ ଆଗକୁ କିଛି ଲେଖି ହେବ ନାହିଁ ବୋଲି ଏକ ଗାର ଦେଇ ଦେବା ଏବଂ ତା'ର ଠିକ୍ ତଳେ ବା ନାମର ଉପରେ ଆମେ ନିଜର ଦସ୍ତଖତ କରିବା ଏବଂ ଦସ୍ତଖତ କରିସାରିଲା ପରେ ଆପଣଙ୍କର ଚେକ୍ଟି ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ ହୋଇଯାଇଅଛି। ଏବଂ ଚେକ୍ର ଯେଉଁ ତଳେ ଆପଣ ଛଅଟି ସଂଖ୍ୟା ଦେଖୁଛନ୍ତି, ତାହା ହେଉଛି ଚେକ୍ର ନମ୍ବର। ନମ୍ବରକୁ ଆମେ ନୋଟ୍ କରି ରଖିଥିବା, ଯାହା ଭବିଷ୍ୟତରେ କାମ ଦେବ। ଯଦି ଆମେ ଚେକ୍ର ବାମ ପଟର ଉପର ପଟେ ଦୁଇଟି ଗାର ପକାଇ ଆକାଉଣ୍ଟ ପେଇ ଲେଖିଦେବା, ତେବେ ଆମର ଯେଉଁ ଆମାଉଣ୍ଟଟି କେବଳ ସେ ବ୍ୟକ୍ତିଙ୍କର ଆକାଉଣ୍ଟରେ ଜମା ହୋଇପାରିବ। ଏହିପରି ଭାବରେ ଆମେ ଚେକ୍ ମାଧ୍ୟମରେ ନିଜ ଆକାଉଣ୍ଟରୁ ଅନ୍ୟ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ କରିପାରିବା। ଠିକ୍ ସେହିଭଳି ଯଦି ଆମେ ଚେକ୍ ମାଧ୍ୟମରେ ଟଙ୍କା ଉଠାଇବାକୁ ଚାହିଁବା, ତ ଠିକ୍ ସେହି ପ୍ରୋସେସ୍ରେ ଚେକ୍କୁ ଫିଲ୍ଅପ୍ କରିବା, କିନ୍ତୁ ପେ ଯେଉଁଠି ଆମେ ଅନ୍ୟ ଜଣଙ୍କର ନାଁ ଲେଖୁଥିଲେ, ସେଇ ଜାଗାରେ ଆମେ ନିଜେ, ମାନେ ସେଲ୍ଫ ଲେଖିବା। ଏହିପରି ଭାବରେ ଆମେ ମଧ୍ୟ ଚେକ୍ ମାଧ୍ୟମରେ ଟଙ୍କା ଉଠାଇ ପାରିବା।